ଦର୍ଶକ ବନ୍ଧୁ, କନ୍ଧମାଳ ସମାଚାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସରକାରଙ୍କ ଅସହାୟ ଗରିବଙ୍କ ପାଇଁ ବିଭିନ୍ନ ଯୋଜନା ଗୁଡ଼ିକ ତିଆରି କରିଛନ୍ତି ଏବଂ ସରକାରଙ୍କ ଯୋଜନାରେ ସାମିଲ ହେବା ପାଇଁ ଲୋକମାନଙ୍କୁ ଅନେକ ସମୟ ଲାଗିଯାଉଛି। ଆଉ ଯୋଜନାକୁ ଅପେକ୍ଷା କରି କରି ହିତାଧିକାରୀ ଜଣକ ଅସହାୟ ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ଆମେ କହୁଛୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସେନାପଡ଼ି ଗ୍ରାମର କିନନ୍ତି ମଳିକର କଥା। ଯଦି କହିବା ଦର୍ଶକ ବନ୍ଧୁ, କିନନ୍ତି ମଳିକ ବୟସ 55ରେ ଆସି ପହଞ୍ଚିଥିଲେ ମଧ୍ୟ ସେ ବିବାହ କରିନାହାନ୍ତି। ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି। ଦିନ ମଜୁରି କରି ଦୈନନ୍ଦିନ ଜୀବନ ନିଜେ ପ୍ରତିପୋଷଣ ହୁଅନ୍ତି। ସରକାରୀ ସହାୟତା କହିଲେ ମାତ୍ର 5 କେଜି ଚାଉଳ ମିଳୁଛି। ପାଖରେ ନା ଘର ଖଣ୍ଡେ ଅଛି, ନା ଅବିବାହିତ ଭତ୍ତା ମିଳୁଛି। ଭତ୍ତା ପାଇବା ପାଇଁ ଅନେକ ଥର ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ିଛନ୍ତି, କିନ୍ତୁ ଏଯାଏଁ ଭତ୍ତା ପାଇପାରି ନାହାନ୍ତି। କେବଳ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଭତ୍ତା ମିଳିପାରୁନାହିଁ। ଭତ୍ତାକୁ ଅପେକ୍ଷା କରି ବର୍ତ୍ତମାନ ଅସହାୟ ହୋଇପଡ଼ିଛନ୍ତି। ଅନେକ ସମୟରେ ଶରୀର ଅସୁସ୍ଥ ରହୁଥିବାରୁ ଭାଗ୍ୟକୁ ଆଦରି ପଡ଼ି ରହୁଛନ୍ତି। ସରକାରଙ୍କ ତରଫରୁ ଅବିବାହିତ ଭତ୍ତା ଅସହାୟ ମହିଳାଙ୍କୁ ପ୍ରଦାନ କରାଯିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। କନ୍ଧମାଳରୁ ବେଞ୍ଜାମିନ ନାଇକଙ୍କ ରିପୋର୍ଟ, କନ୍ଧମାଳ ସମାଚାର।